ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ବିନି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀୟାରାମ ଏକ୍ସପ୍ରେସକୁ। ଏବେ ତ ଭୋର 3ଟା ହେଇଛି, ତ ମୋତେ ଏମିତି ଦେଖିକି ଭାବୁଥିବେ କାହିଁକି ସଜବାଜ ହେଇଛି। ସାଙ୍ଗମାନେ, ସେମିତି ମୋର ଗୋଟେ ପ୍ରପୋଜାଲ୍ ଅଛି। ମୋ ଝିଅକୁ ନେଇକି ମୁଁ ଗୋଟେ ଜାଗାକୁ ଯିବି। ସେଇ ଜାଗାକୁ ମୋତେ ଭୋର 3ଟାରୁ ଯିବାର ଅଛି, ତ ସେଇଥିପାଇଁ ମୁଁ ଏମିତି ସଜବାଜ ହେଇଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ମାନେ ଜାଣିପାରିବେ ମୁଁ କେଉଁଠିକି ଯାଉଛି, କେଉଁ ଜାଗାକୁ ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, କେତେ ଅନ୍ଧାର କିଟକିଟି, ଓ ମାଇ ଗଡ଼୍! ଏମିତିକା ଅନ୍ଧାର ରାତିରେ ମୋତେ ଯିବାର ଥିବ ବୋଲି ମୁଁ କେବେ ଭାବିନଥିଲି। ଭଗବାନଙ୍କ କୃପାରୁ ଆମେ ଆସି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ। ଏବେ ବି ରାତି ପାଇନାହିଁ। ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ମୁଁ ତ ଏବେ ଭିଡ଼ିଓ ସେୟାର କରିପାରିବିନି। କାହିଁକି ମୁଁ ଭିଡ଼ିଓ ସେୟାର କରିପାରିଲିନି, ମୁଁ ଆ ପରେ କହିବି। ତ ଆପଣ ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ କହିଦେଉଛି ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସରି ସାଙ୍ଗମାନେ, ଏବେ ତ ରାତି ପାଇଯାଇଛି, ସେତେବେଳେ ମୁଁ ଭିଡ଼ିଓ ସେୟାର କରିପାରିଲିନି, କାହିଁକି ନା ମୋ ଝିଅ ଉଠିକି କାନ୍ଦିଲା। ତାକୁ ଯେହେତୁ ମୁଁ ଭୋର 3ଟାରୁ ଉଠେଇକି ନେଇ ଆସିଲି, ସେ କିଛି ବି ଖାଇନଥିଲା। ତ ଆଙ୍କ ଘରେ ଯେତେବେଳେ ପହଞ୍ଚିଲୁ, ସେତେବେଳେ କୁକୁର ଭୁକିଲା। ସେ କୁକୁର ଭୁକିବା ଆବାଜରେ ମୋ ଝିଅ ଉଠି ପଡ଼ିଲା ଆଉ ଖାଇବା ପାଇଁ କାନ୍ଦିଲା। ତାକୁ ଖାଇବାକୁ ଦେଲି। ତ ସେଇଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି ଆପଣଙ୍କ ସାଙ୍ଗରେ। ଏବେ ଆମର କାମ ସରିଯାଇଛି, ଆମେ ଏବେ ଘରକୁ ଯିବୁ। ସାଙ୍ଗମାନେ, ମୋ ଝିଅର ଯଦି ଖାଇବା ପରି ମାନେ ପଡ଼ିଗଲା, ମାନେ ତା ପେଟ ଭର୍ତ୍ତି ହେଇଗଲା, ମୋ ଝିଅ ଏମିତି ଖେଳୁଥିବ। ତ ସିଏ ଚାରିଆଡ଼େ ଏଇ ପରିବେଶକୁ ସିଏ ଦେଖୁଛି, ଉପଭୋଗ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବି ତାଙ୍କ ପରିବେଶକୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛୁ। ଦେଖନ୍ତୁ ସାଙ୍ଗମାନେ, କେଉଁ ପ୍ରକାର କୁକୁଡ଼ା ମୁଁ ତ ଜାଣେନି, ଆପଣ ଜାଣିଥିବେ ଯଦି ଦୟାକରି କମେଣ୍ଟ କରିବେ। ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ ହନୁକୁ ବନ୍ଧା ହେଇଛି, ସେ କେମିତି ଖେଳୁଛି। ସାଙ୍ଗମାନେ, ଏଇ ଗଡ଼ିଆରେ ନା ବହୁତ ମାଛ ଅଛନ୍ତି। ଏଇଠି ଖାଦ୍ୟ ପକାଇଲେ କଡ଼କୁ ଆସନ୍ତି। ଯେହେତୁ ସକାଳୁ କିଛି ଖାଦ୍ୟ ଦିଆହେଇନି, ସେମାନେ କଡ଼କୁ ଆସିନାହାନ୍ତି। ସାଙ୍ଗମାନେ, ମୁଁ ବେଶୀ କିଛି ସେୟାର କରିପାରୁନି, କାହିଁକିନା ମୁଁ ସିଆଡ଼କୁ ଯାଇପାରୁନି। ତ ସିଆଡ଼େ ବହୁତ ପଶୁପକ୍ଷୀ ରଖିଛନ୍ତି, ଯେମିତି ଗୃହପାଳିତ ପଶୁ ଗାଈ। ଏଠି ଯେଉଁ କୁଟା ରଖିଛନ୍ତି, ବୋଧେ ଗାଈମାନେ ଖାଆନ୍ତି। ତ ସାଙ୍ଗମାନେ, ଏଠି ଦେଖୁଥିବେ, ଏଠି ଘଟ ଯେ ଅଛି। ତାଙ୍କର ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି ନିଜର, ତାଙ୍କ ସେଇ ପ୍ରତିଷ୍ଠା। ଏବେ ତ ଆସିକି ସାଙ୍ଗମାନେ ଆମେ ଘରେ ପହଞ୍ଚିଗଲୁ। ଟାଇମ୍ ହେଇଛି 6ଟା 47। ବହୁତ ଗରମ ହେଉଛି, ଗୁଳୁଗୁଳି ପକେଇଛି। ତ ମୁଁ ଏବେ ଯାଉଛି ଫ୍ରେଶ୍ ହେବି। ତ ଦେଖା ହେବା ଏକ ନୂଆ ଭିଡ଼ିଓରେ ସାଙ୍ଗମାନେ, ରହିଲି, ଟାଟା, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି